ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏ ଶାଗ ବହୁତ ଫେମସ୍। ଆପଣମାନେ ସମସ୍ତେ ତ ଜାଣିଥିବେ ଏ ଶାଗକୁ। ଏ ଶାଗକୁ ସଜନା ଶାଗ କୁହାଯାଏ ଆଉ ହିନ୍ଦୀରେ ମୋରିଙ୍ଗା ବୋଲି କୁହାଯାଏ। ତ ଏହାର ଶାଗ ଆଉ ଛୁଇଁ ବହୁତ ଫେମସ୍ ଆଉ ଏଥିରେ ବହୁତ ଭିଟାମିନ୍ ଅଛି। ସୋ ବହୁତ ଡକ୍ଟରମାନେ ହୁଅନ୍ତୁ କି ଭଲ ଡାଏଟିସିଆନ୍ ମାନେ ହୁଅନ୍ତୁ, ସେମାନେ ସଜେଷ୍ଟ କରୁଛନ୍ତି କି ଆପଣମାନେ ଏଇସବୁ ଶାଗ ଆର ଛୁଇଁ ଏସବୁ ଖାଆନ୍ତୁ ବୋଲି। ଆଉ ମୋର ବି ଏ ଶାଗ ବହୁତ ପସନ୍ଦ, ତେଣୁ ମୁଁ ବାଡ଼ି ପଟରେ ଗୋଟେ ଗଛ ଲଗେଇଛି। ଆଉ ମୋର ଯେତେବେଳେ ବି ଇଚ୍ଛା ହୁଏ, ମୁଁ ଆରାମସେ ଯାଏ, ମୋ ଗଛରୁ କିଛି ଛିଣ୍ଡେଇ ଆଣେ ଡାଳ, ଆଣିକି ତାକୁ ଭଲସେ ରୁଞ୍ଚିକି ମୁଁ କରିଥାଏ। ଶାଗ କରେ, ନହେଲେ ଡାଲିରେ ପକାଏ, ମୁଁ କିଛି ବି ଆଇଟମ୍ କରେ। ସେଇଥିରୁ ଏଇଟା ଗୋଟେ ଆଇଟମ୍। ମୋତେ ଏଇ ଏମିତି ଆଇଟମ୍ କରିକି ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ପ୍ରଥମେ ମସୁର ଡାଲିକୁ ଧୋଇ ଦେଇଥିଲି। ତାପରେ ଗୋଟେ କଡ଼େଇରେ ତେଲ ଗରମ କଲି, ଟିକେ ଫୁଟଣ ଦେଲି। ଫୁଟଣ ଦେଇ ସାରିଲା ପରେ ସେଥିରେ ପିଆଜ ଦେବେ। ପିଆଜକୁ ପୁରା ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ଟିକେ ଲଙ୍କା ବି ଦେଇଥିଲି, ଗ୍ରୀନ୍ ଚିଲି, ତାକୁ ଆଡ଼୍ କରିକି ହାଲକା ଯେମିତି ବ୍ରାଉନ୍ ହେଇ ଆସିବ, ବ୍ରାଉନ୍ ହେଇ ଆସିଲେ ଆପଣ ଶାଗଟା ପକାଇଦେବେ ଧୋଇକି। ଶାଗକୁ ସାଙ୍ଗେ ସାଙ୍ଗେ ଧୋଇବେ ଆଉ ପକାଇବେ, କାରଣ ସେ ଭଲ ଲାଗେନି ରହିଗଲେ। ଆଉ ବହୁତ ଜଣ କାଟନ୍ତି, ମୁଁ କାଟେନି, କାରଣ ଏତେ କଅଁଳିଆ ପତ୍ର ତ ସେ ପଡ଼ିଲେ ହିଁ ବହୁତ ମିଳେଇଯାଏ। ତ ତାକୁ ମୁଁ ଡାଇରେକ୍ଟ ସେମିତି ଧୋଇ ସାରିଲା ପରେ ପକାଇ ଦେଇଥିଲି। ତାକୁ ଭଲସେ ଫ୍ରାଏ ହେଲା ପରେ ସେଥିରେ ମସୁର ଡାଲି ଦେଇଥିଲି। ମସୁର ଡାଲି ତ ଆପଣମାନେ ସମସ୍ତେ ଜାଣିଥିବେ, ଆରାମସେ ସେ ସିଝିଯାଏ ଅଳ୍ପ ସମୟରେ। ତ ମସୁର ଡାଲି ପକାଇକି ଟିକେ ପାଣି ଦେଇ ଦେଇଥିଲି। ତାପରେ ହଳଦୀ, ଲୁଣ, ଯାହା ଆପଣଙ୍କୁ ପସନ୍ଦ, ଯେ ଯେତିକି ମାତ୍ରାରେ ପକାଇବା କଥା ଦେଖିକି, କାରଣ ମୁଁ ଏଠି ଅନୁମାନରେ କରିଛି। ଆମେ 2 ଜଣ ଲୋକ ଖାଇବୁ, ତେଣୁ ମୁଁ ବହୁତ ଅଳ୍ପ କ୍ୱାଣ୍ଟିଟିରେ କରିଥିଲି। ଆପଣ ଯେମିତି କ୍ୱାଣ୍ଟିଟିରେ କରିବେ, ସେଇ ଅନୁସାରେ ଆପଣ ଆଡ଼୍ କରିବେ। ବହୁତ ଜଣ ଅଛନ୍ତି ଯେଉଁମାନେ ଟିକେ ଲୁଣ ଅଧିକ ଖାଇବାକୁ ପସନ୍ଦ କରନ୍ତି, କିଏ କମ୍ ଖାଇବାକୁ ପସନ୍ଦ କରନ୍ତି। ଆପଣ ଆପଣଙ୍କ ରୁଚି ଅନୁସାରେ ଆଡ଼୍ କରିବେ। ତାପରେ ମୁଁ ଆକ୍ଚୁଆଲି ପ୍ଲାନ୍ କରିଥିଲି ପଖାଳ ଖାଇବି ବୋଲି ଆଉ ବାବୁଙ୍କ ପାଇଁ ଗରମ ହେଇଥିଲା। କିନ୍ତୁ ବାବୁ ଆଉ ପଖାଳ ଦେଖିକି ଆଉ ସମ୍ଭାଳି ପାରିଲେନି, ତେଣୁ ସିଏ ବି କହିଲେ ତାଙ୍କୁ ପଖାଳ ଦରକାର। ତ 2ଟା ବେଲାରେ ବାଢ଼ି ଦେଇଥିଲି ପଖାଳ, ପୁରା ଦହି, ଲେମ୍ବୁ, ଲଙ୍କା ଦେଇକି ପୁରା ବଢ଼ିଆ ସେ ଦଳିଥିଲି। ତା ସହିତ ହେଇଥିଲା କଲରା ଭଜା, ସେ ଯେଉଁ ସୁଜୁନାର ଯେଉଁ ଡାଲି କରିଥିଲି, ତା ସହିତ ଅଣ୍ଡା ଅମଲେଟ୍ ଆଉ ଚିପ୍ସ, ପକୋଡ଼ା, ଏମିତି ବହୁତ କିଛି। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Love you all.